ମୁଁ ବହୁ ଆଗେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବା ସହିତ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ବହୁତ ଧନ୍ୟବାଦ ଦେବି। ବହୁତ ବିତର୍କ ତର୍କ ଚାଲିଲା। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ବିଷୟରେ କମ୍ପାରିଜନ୍ ହେଲା, ଆଲିଆନ୍ସ ହେବ, କିଏ ସିଟ୍ ନେବ, କାହା ସିଟ୍ ଗଲା, ବହୁତ କଥା ଆପଣ ଆଲୋଚନା କଲେ। କ'ଣ ହେବ, କ'ଣ ନାହିଁ, ବହୁତ ଚିନ୍ତାରେ ଆପଣମାନେ ଥିଲେ। ଓଡ଼ିଶାବାସୀ ତାକୁ ପ୍ରମାଣିତ କଲେ ଏବଂ ଗଣତନ୍ତ୍ରର ମହାପର୍ବରେ ସାଧାରଣ ଜନତା ହେଲେ ଜଜ୍। ଆପଣମାନେ ବୁଝି ଯାଇଥିବେ କ'ଣ ହେଲା ଖେଳ। ଭଗବାନ ସବୁ ଗୋଟା ପଟେ, ଈଶ୍ୱର ଗୋଟା ପଟେ, ପ୍ରଭୁ ଜଗନ୍ନାଥ ଗୋଟା ପଟେ ପୋଛି ଦେଲେ। ବିଜୁ ଜନତା ଦଳ, ଯେଉଁ ଦଳ କହୁଥିଲା 130, 50 ହଜାର କୋଟିର ମାଲିକ ଏବଂ ଦଳ ଆମେ ସବୁ ସରକାରୀ କଳ ଆମେ ଦଳ କରିଦେବୁ, ପ୍ରମାଣିତ ହେଲା ଗଣତନ୍ତ୍ରରେ ଏକ ଛତ୍ରବାଦ ଚଳିବ ନାହିଁ। ସବୁଠୁ ବଡ଼ ଆଜି ଗୋଟେ ମୁଁ କହିବାକୁ ଚାହେଁ, ମୋର ପ୍ରିୟ ନେତା ନବୀନ ପଟ୍ଟନାୟକ, ଯିଏ ଓଡ଼ିଶାକୁ ଆସିଥିଲେ, କିନ୍ତୁ 5 ଥର ପରେ ମୃତ୍ୟୁ ପୂର୍ବରୁ ଗୋଟିଏ ଟ୍ୟାଗ୍ ନେଲେ। ଇଂରେଜ ଆସିଥିଲା ଭାରତକୁ, ଓଡ଼ିଶାରେ ଆମେ କେତେ ଲୋକଙ୍କ ନାଁ ଶୁଣିଥିଲୁ, ଚରଣ ପଟ୍ଟନାୟକ। ନବୀନ ପଟ୍ଟନାୟକ ସେମିତି ନିମକ ହାରାମ ପଟ୍ଟନାୟକ ଏ ଓଡ଼ିଶାରେ ଜନ୍ମ ନେଲା। ଇଏ ହେଉଛି ତାଙ୍କର ଲାଷ୍ଟ ଟ୍ୟାଗ୍। ଓଡ଼ିଶାବାସୀ ନିଶ୍ଚିତ ଭାବରେ ତାଙ୍କୁ ଗୋଟିଏ ଟ୍ୟାଗ୍ ଦେବେ। ଏତେ ଘଟଣା ସରିଲା ପରେ ତାମିଲର ନେତୃତ୍ୱ, ତାମିଲ ହାତରେ ସବୁ କ୍ଷମତା, ତାମିଲ ହାତରେ ସବୁ ପଇସା, ତାମିଲ ହାତରେ ସବୁ ସରକାର, ତାପରେ ଲୋକ ପ୍ରତ୍ୟାଖ୍ୟାନ କଲା ପରେ ଜଣେ ଲୋକ ଯେତେବେଳେ କହୁଛି ତାମିଲ ହେଉଛି ଟ୍ୟାଲେଣ୍ଟ, ତା ଅର୍ଥ ତାମିଲଠୁ ପଇସା ଖାଇ ଦେଇଛି ନବୀନ ପଟ୍ଟନାୟକ। ଚରଣ ଚୁତିଆ ଜାଗିରି ଯେଉଁଟା ଥିଲା ଓଡ଼ିଶାରେ, ସେଟା ନିମକ ହାରାମ ଜାଗିରି ନବୀନ ପଟ୍ଟନାୟକ ଆଜି ନେବାକୁ ଯାଉଛନ୍ତି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେଲାବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିମକ ହାରାମ ଜାଗିର ଓଡ଼ିଶାରୁ ନେଇ ଦିଲ୍ଲୀ ଯିବେ, ଏତିକି ମୁଁ ଆଶା କରୁଛି। ଆଉ ଗୋଟିଏ ଆଶା, ତାମିଲ ବାବୁ କେଉଁଦିନ ତିହାର ଜେଲ୍ ଯିବେ ଇଡି ଦ୍ୱାରା, ସେଇଟାକୁ ମୁଁ ଅପେକ୍ଷା କରିଛି। ଜନ୍ମ ହେଇଛି ଖୋର୍ଦ୍ଧାରୁ କୃଷ୍ଣ। କହୁଥିଲେ ମୁଁ ଜେଲ୍ ଭିତରୁ ଆସିଛି। ଜେଲ୍ ଜନ୍ମ ଦିଏ କୃଷ୍ଣକୁ। ଅଷ୍ଟମ ଗର୍ଭରେ ଜନ୍ମ ନେଇଛି ପ୍ରଶାନ୍ତ ଜଗଦେବ, ଖୋର୍ଦ୍ଧାର ଏମ୍ଏଲ୍ଏ। ନିଶ୍ଚିତ ଭାବରେ ସେ କଂସକୁ ଦମନ କରିବ, ଆଜି କହୁଛି। ଆଉ ସେଦିନ ମୋର ଖୋର୍ଦ୍ଧାରେ ବି ଥିଲା। ଆପଣମାନେ ଜାଣିଥିବେ, ଓଡ଼ିଶାରେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ, ତାମିଲ ହଟିବ, ଓଡ଼ିଶା ବଞ୍ଚିବ, ତାହା ପ୍ରମାଣିତ ପ୍ରଭୁ ଜଗନ୍ନାଥ କଲେ। ଆଉ ଗୋଟିଏ କହିଥିଲେ, ଏ ମାଟି ପାଇଁ ବିପ୍ଳବର ଆରମ୍ଭ। ଏ ମାଟି ପାଇଁ ପୁଣି ବିପ୍ଳବ ଆରମ୍ଭ ହେଇଛି। ଭାରତୀୟ ଜନତା ପାର୍ଟି ଆହୁରି 25 ବର୍ଷ ଶାସନ କରିବ। ମୋଦିଜୀଙ୍କ ନେତୃତ୍ୱରେ ଗୋଟିଏ ସରକାର ହେବ, ନୂଆ ସରକାର ହେବ, ଏକଛତ୍ରବାଦ ହଟିବ। ତାମିଲ ବାବୁ ଆଉ ଦେଖା ହେବେନି। ଖାଲି ଅପେକ୍ଷା ଅଛି, ତିହାର ଜେଲ୍ ଯିବେ, ନହେଲେ ତାମିଲନାଡ଼ୁ ଯିବେ। ବାହାରିଲା କୃଷ୍ଣ, ଅପେକ୍ଷା ରହିଲା କଂସ ଆସିବ କେଉଁଦିନ, ହାବୁଡ଼େ ପଡ଼ିବ, ଖତମ ହେବ। ମନ୍ତ୍ରିମଣ୍ଡଳ କିଛି ଦରକାର ନାହିଁ। ଆମର ଗୋଟିଏ ନେତା ପ୍ରଧାନମନ୍ତ୍ରୀ ଯଶସ୍ୱୀ, ସିଏ ଯାହାକୁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ କରିବେ, ଆମେ କାମ କରିବା ପାଇଁ ରେଡ଼ି। ହଜାର ହଜାର ସୈନିକ ଆମେ ଅଛୁ। ଆଉ ମିଳିଲେ କ'ଣ କରିବାକୁ କିଛି ମନ୍ତ୍ରୀ କ'ଣ, ଯେଉଁ ମନ୍ତ୍ରୀ ଯଦି ଦଳର ସଫା କରିବାକୁ ବି ଦାୟିତ୍ୱ ମିଳିବ, ମୁଁ ସଫା କରିବି। ବିଜେଡ଼ି ଆଉ 6 ମାସ ସବୁ ନେତା ଏବେ ତ ହେଇଗଲାଣି। ଆଉ ଯାହା ଅଛି, ମୁଁ ତ ଜେଲରେ ଥିଲି, ବିଜେଡ଼ିର ବାରଣା ଲୋକ ମୋତେ ଦେଖା ହେଇଛନ୍ତି ଖୋର୍ଦ୍ଧା ଜିଲ୍ଲାର। ବିଜେପିର ଯେତିକି ଦେଖା ନେଉନାହାନ୍ତି, ବିଜେଡ଼ିର ବାରଣା ଲୋକ ମୋତେ ଆସିକି ଦେଖା ହେଇଛନ୍ତି। ମୁଁ ଭାବୁଛି 6 ମାସ ଲାଗିବନି, ଭାରତୀୟ ଜନତା ପାର୍ଟି ଖାଲି ହେବ। ଲେଖା ତ ସରିଗଲାଣି, ଖାଲି ବାକି ରହିଛି କ'ଣ କହିଲେ, ଯେଉଁ ବିଜୁ ଜନତା ଦଳ ବି ଅଫିସ୍ ଦେଖି ସାରିଲେଣି, ଆଉ ଲୋକ ନାହାନ୍ତି। ଆଉ ଗୋଟିଏ କଥା ମୁଁ ଆଜି କହିବାକୁ ଚାହେଁ, ନବୀନ ବାବୁଙ୍କୁ ଡେଥ୍ ଆଫ୍ଟର ଡକ୍ଟର କମ୍ସ। ଯେମିତି ଚୋର ପଳେଇଲେ ବୁଦ୍ଧି ବାହାରେ, ନବୀନ ବାବୁ ଏବେ ବୁଢ଼ାମାଲ ଲୋକମାନଙ୍କୁ ଡାକୁଛନ୍ତି। ଗଲା ଗଲା, ଯେଡ଼େ ଯେଡ଼େ ସିନିୟର ଲୋକ କେଉଁଠି ବଇଥିଲେ, ଯେତେବେଳେ ନାମ ନେଲେ ସେତେବେଳେ ଖୋଜିଲେ କ'ଣ ନା ଆସ ଟିକେ ବସିଆ। କାହିଁ 5 ବର୍ଷ 10 ବର୍ଷ ହେଲା ଯେଉଁମାନେ ଅଭିଜ୍ଞତା ନେତାମାନେ ଦିନକ ପାଇଁ ତ ଡାକିକି ବସିନାହାନ୍ତି। ସରମ ଲାଗୁନି? ପୁଣି ବିଜୁ ଜନତା ଦଳ ପୁଣି ଡାକି ଏଁ 25 ମିଶିବେ। 25ଟା ବିଧାୟକ ଅଳ୍ପ ସମୟ ଭିତରେ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି। ଦଳ ଭାଙ୍ଗିବ ଏକ ଏ ଯେଉଁ ମହାରାଷ୍ଟ୍ରର ଅବସ୍ଥା ଓଡ଼ିଶାରେ ଆଉ ଅଳ୍ପ ଦିନ ଭିତରେ ହେବ। ବନ୍ଦ କ'ଣ, ସେ ବନ୍ଦ ସେଟାକୁ ମାଡ଼ି ଜୋର ଜବସ୍ତି ମଡ଼ା ବସ ମାଡ଼ି ବସିବୁ। ସେଇଟା ଶଙ୍ଖ ଭବନ, ସେଇଟା ପଦ୍ମ ଭବନ ହେବ କହିଛି। ଦୁଇଟା ପି ହେବ, ପଦ୍ମ ଭବନ ହେବ। भारत माता की।